ଚୋରଙ୍କର ପାଦୁର୍ଭାବ ଟ୍ୱିନ୍ ସିଟିରେ ବଢ଼ିବାରେ ଲାଗିଛି। ଆଗକୁ ପାର୍ପଣ ଋତୁ ଏବଂ ପାର୍ପଣ ସମୟରେ କେମିତି ଦୁର୍ବୃତ୍ତ ମାତିଛନ୍ତି ତାର ଏକ ଖବର ଆସିଛି ରାଜଧାନୀ ଭୁବନେଶ୍ୱରରୁ। ସକାଳୁ ସକାଳୁ ସରକାରୀ କ୍ୱାର୍ଟରରେ କେମିତି କଳାକନା ବୁଲାଇଛନ୍ତି ଲୁଟେରା। ୟୁନିଟ୍ 8 ଅଞ୍ଚଳରେ ଏହି ଲୁଟ୍ ହୋଇଛି ଏବଂ ଘରେ କେହି ନଥିବାର ସୁଯୋଗ ନେଇ ଲୁଟେରାମାନେ ଲୁଟ୍ କରିଛନ୍ତି। ପୂର୍ବରୁ ମଧ୍ୟ ଏ ଘରେ 6 ମାସ ତଳେ ଚୋରି ହୋଇଥିଲା। ଘରର ପଛପଟ କବାଟ ଭାଙ୍ଗି ଲୁଟ୍ କରିଛନ୍ତି ଲୁଟେରା। ଲୁଟେରା ଲୁଟି ନେଇଛନ୍ତି ପାଖାପାଖି 6 ଲକ୍ଷ ଟଙ୍କାର ସୁନା ଗହଣା। ଘରେ କେହି ନଥିବାର ସୁଯୋଗ ନେଇ ଲୁଟେରାମାନେ ଲୁଟ୍ କରିଛନ୍ତି। ଲୁଟ୍ର ଶିକାର ହୋଇଛନ୍ତି ବ୍ୟବସାୟୀ ବସନ୍ତ କୁମାର ସେନାପତି। ସ୍କୁଲକୁ ପିଲାଙ୍କୁ ଛାଡ଼ିବାକୁ ଯାଇଥିବା ସମୟରେ ହିଁ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ବସନ୍ତଙ୍କର ପତ୍ନୀ ଲୋକସେବା ଭବନର କର୍ମଚାରୀ। ତେବେ ବଡ଼ କଥା ହେଉଛି କି ଏହି ଘରୁ 6 ମାସ ତଳେ ଚୋରି ହୋଇଥିଲା, ଆଜି ପୁଣି ଥରେ ଏହି ସମାନ ଘରୁ ଚୋରି ହୋଇଛି। ବାରମ୍ବାର ଚୋରି ହେବା ସତ୍ତ୍ୱେ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ଶୂନ ରହିଛି। ପୋଲିସର ପାଟ୍ରୋଲିଂକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ବାରମ୍ବାର କେମିତି ଗୋଟିଏ ଘରୁ ଚୋରି ହେଉଛି ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ଏଭଳି ଏକ ଘଟଣା ଘଟିଛି ଆଜି ସକାଳୁ, ଯେତେବେଳେ ସ୍କୁଲକୁ ପିଲାଙ୍କୁ ଛାଡ଼ିବାକୁ ଯାଇଛନ୍ତି ବ୍ୟବସାୟୀ ଜଣକ, ତାଙ୍କର ପତ୍ନୀ ଅଫିସକୁ ଚାଲି ଯାଇଛନ୍ତି। ଘରେ କେହି ନାହାନ୍ତି, ଘରର ପଛପଟ କବାଟ ଭାଙ୍ଗି ଆଗପଟ କବାଟକୁ ଲକ୍ କରି ଚୋରମାନେ ପଶିଛନ୍ତି ଏବଂ ଘରର ଆଲମାରିକୁ ଭାଙ୍ଗି ତା ଭିତରୁ 6 ଲକ୍ଷ ଟଙ୍କାର ସୁନା ଗହଣାକୁ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ତେବେ ଆର ଭିତରେ କିଛି ପ୍ରତିକ୍ରିୟା ରହୁଛି, ଆସନ୍ତୁ ନଜର ପକାଇବା। ପଛ ଦୁଆର ଯେଉଁଟା ବାଉଣ୍ଡରୀର ଦୁଆର ସେଇଟା ଖୋଲା ଥିଲା, ତ ସେଇପଟୁ ପଶିଲି। ମୋ ସାଙ୍ଗରେ ସାଇଡ଼୍ ଘର ଭାଉଜ ବି ଥିଲେ, ତ ଆମେ ସେପଟୁ ପଛପଟୁ ପଶିକି ଦେଖିଲା ବେଳକୁ ଆଲମିରାଟା ଖୋଲା ଅଛି। ଆଲମିରା ଯେହେତୁ ଖୋଲା ଥିଲା ଦେଖିଲି, ତାପରେ ସେଠୁ ସେ ଭାଉଜ କହିଲେ କି ଦେଖ କାଳେ କ'ଣ ଜିନିଷ ଯାଇଛି କି ନାହିଁ ବୋଲିକା। ତ ମୁଁ ଚାରିଆଡ଼େ ଦେଖିଲି, ସବୁ ଆଜି ଟିଜ୍ ଅଛି, କିଛି ଇଏ ହେଇନି। ଆଲମିରାଟା ଯେହେତୁ ଖୋଲା ଥିଲା, ତ ଲକର୍ ଖୋଲିକି ଦେଖିଲା ବେଳକୁ ଲକର୍ର ଯାହା ସୁନା ଜିନିଷ ଥିଲା, ସୁନା ଜିନିଷ କିଛି ଆଉ ନାହିଁ। ଆରାଉଣ୍ଡ 6 ରୁ 6.5 ଲକ୍ଷ ପାଖାପାଖିର ସୁନା ଯାଇଛି। 4 ପେୟାର୍ ବ୍ୟାଙ୍ଗେଲ୍ସ, ଆଉ 3 ପେୟାର୍ ଇୟର୍ ରିଙ୍ଗସ୍, ଆଉ 2ଟା ହାତ ମୁଦି, ତ ଏତିକି ଯାଇଛି। ଆରାଉଣ୍ଡ 100 ଗ୍ରାମ୍ସ ପାଖାପାଖି। ଏଇଟା 6 ମାସ ତଳେ ବି ହେଇଥିଲା, ସେତେବେଳେ ଆସିକି ସେ ପାଇପ୍ ଫାଇପ୍ ଭାଙ୍ଗିକିରି ପ୍ଲସ୍ କ୍ୟାସ୍ ନେଇକିରି ଯାଇଥିଲେ, ସେତେବେଳେ ବି କମ୍ପ୍ଲେନ୍ ଦେଇଥିଲି, ତାର କିଛି ରେଜଲ୍ଟ ଆସିନଥିଲା। ଏବେ ଆଉ ଥରେ 6 ମାସ ପରେ ହେଇଛି ଏଇଟା। ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ସୁମେଜିତ ସିହ୍ନା ଆମ ସହିତ ଯୋଡ଼ି ହେଉଛନ୍ତି। ସୁମେଜିତ, ଜାଣିବା ପାଇଁ ଚାହିଁବୁ ରାଜଧାନୀ ଭୁବନେଶ୍ୱରରେ ଚୋରି ହୋଇଛି ଏବଂ ଯେଉଁ ଘରୁ ଚୋରି ହୋଇଛି ସେ ଘରୁ ପୁଣି 6 ମାସ ତଳେ ମଧ୍ୟ ଚୋରି ହୋଇଥିଲା, ପୁଣି ଥରେ ଆଜି ସେ ଘରୁ ଚୋରି ହୋଇଛି। ଘରେ ଯେତେବେଳେ କେହି ନାହାନ୍ତି ତାର ସୁଯୋଗ ନେଇ ଲୁଟେରା ପଶିଛନ୍ତି ଏବଂ ଘରେ କଳାକନା ବୁଲାଇଛନ୍ତି। ପ୍ରଶ୍ନ ଉଠୁଛି ପୋଲିସର ପାଟ୍ରୋଲିଂ କାହିଁକି କଡ଼ାକଡ଼ି ନାହିଁ, ଏବଂ ବିଶେଷ ଭାବରେ ଯେତେବେଳେ ପାର୍ବଣର ଋତୁ ଆସିଛି ସେ ସମୟରେ ପୋଲିସ କାହିଁକି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ ଏବଂ କାହିଁକି ସବୁ ସ୍ଥାନରେ ପାଟ୍ରୋଲିଂକୁ କଡ଼ାକଡ଼ି କରୁନାହିଁ? ସୁମିତ, ନିଶ୍ଚିତ ରୂପେ ସୌମ୍ୟା, ପୋଲିସ ଉପରେ ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, କାରଣ ଗୋଟିଏ ଘରୁ 6 ମାସ ଭିତରେ 2-2 ଥର ଚୋରି ହେବା ଏବଂ ଚୋରକୁ ଏପର୍ଯ୍ୟନ୍ତ ଧରା ନ ଯିବା, ବା ପୂର୍ବରୁ ଯେଉଁ ଚୋର ଚୋରି କରିଥିଲେ ସେ ଘରୁ 6 ମାସ ତଳେ, ସେଇ ସମାନ ଚୋର ଏଇ ଚୋରି କରିଛନ୍ତି କି ନାହିଁ ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ ହେଉଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବ୍ୟବସାୟୀ ଯିଏ ରହିଛନ୍ତି ବସନ୍ତ କୁମାର ସେନାପତି, ସେ ଯେତେବେଳେ ସକାଳୁ ସକାଳୁ ତାଙ୍କର ପତ୍ନୀ ଲୋକସେବା ଭବନରେ କାର୍ଯ୍ୟରତ, ତେଣୁ ସେ ସକାଳୁ 7ଟାରୁ ବାହାରି ଯାଇଛନ୍ତି ଅଫିସକୁ ଏବଂ ତା ପରବର୍ତ୍ତୀ ସମୟରେ ଛୁଆଙ୍କୁ ସ୍କୁଲ ଛାଡ଼ିବା ପାଇଁ ବସନ୍ତ କୁମାର ଘରେ ତାଲା ପକାଇ ବାହାରି ଯାଇଛନ୍ତି। ଏବଂ ସେ ଯେତେବେଳେ ଘରକୁ ଫେରିଛନ୍ତି, ଘରକୁ ଫେରିବା ସମୟରେ ସେ ଦେଖିବାକୁ ପାଇଛନ୍ତି ଯେ ଗେଟ୍ ଭିତର ପଟୁ ଲକ୍ ଅଛି ବା କବାଟ ଭିତର ପଟୁ ବନ୍ଦ ଅଛି ଆଉ ଖୋଲୁ ନାହିଁ। ଏବଂ ତାଙ୍କୁ ଯେତେବେଳେ ଡାଉଟ୍ ହୋଇଛି, ସେ ଝରକା ପଟରୁ ଦେଖିବା ବେଳକୁ ପଛପଟେ କବାଟ ଭାଙ୍ଗିଥିବାର ଦେଖିବାକୁ ପାଇଛନ୍ତି ଏବଂ ପଡ଼ିଶା ଘର ପଟୁ ଯେତେବେଳେ ସେ ବୁଲି କରି ଯାଇଛନ୍ତି, ପଛପଟ କବାଟ ସମ୍ପୂର୍ଣ୍ଣ କେହି ଜଣେ ତାଡ଼ି ଦେଇଥିବା ଭଳି ଜଣାପଡୁଛି। ଏବଂ ସେ ପାଚେରୀ ଡେଇଁ ଯେତେବେଳେ ଭିତରକୁ ପଶିଛନ୍ତି, ଦେଖିବାକୁ ପାଇଛନ୍ତି ଯେ କବାଟ ସମ୍ପୂର୍ଣ୍ଣ ରୂପେ ଭଙ୍ଗା ହୋଇଛି ଏବଂ ପଛପଟ ଭିତରକୁ ଯେତେବେଳେ ଘର ଭିତରକୁ ପଶିଛନ୍ତି ସେତେବେଳେ ଅଲଗା ସବୁ ଜିନିଷ ଠିକ ଅଛି, କିନ୍ତୁ ତାଙ୍କର ଯେଉଁ ଆଲମିରା ରହିଛି ତାହା ଗଡ୍ରେଜ ଅଛି ତାହା ଖୋଲା ଥିବାର ଦେଖିଛନ୍ତି। ଏବଂ ତାକୁ ଯେତେବେଳେ ଚେକ୍ କରିଛନ୍ତି, ସେ ଦେଖିବାକୁ ପାଇଛନ୍ତି ଯେ ଯେଉଁ ସୁନା ଗହଣା ଗୁଡ଼ିକ ହୋଇଥିଲା, ସୁନା ଚେନ୍ କଥା କହିବା, ହାତ ମୁଦି କଥା କହିବା, ଚୁଡ଼ି କଥା କହିବା, ପାଖାପାଖି 6 ରୁ 7 ଲକ୍ଷ ଟଙ୍କାର ସୁନା ସାମଗ୍ରୀ ଯାହା ତାଙ୍କ ଲକର୍ରେ ରହିଥିଲା ସେଗୁଡ଼ିକ ଦୁର୍ବୃତ୍ତ ଚୋରି କରି ନେଇଛନ୍ତି। ଏବଂ ଘଟଣାର ଗୁରୁତ୍ୱ ସେତେବେଳେ ବଢ଼ୁଛି ଯେତେବେଳେ ଜାଣିବାକୁ ମିଳୁଛି ଯେ
ठीक 6 मास पूर्व समान ढंग से घर चोरी होता चोर आसी भाव में चोरी कर सका सका तो वर्तमान समय जिते से थाना कुत जाते आज से थाना को जाभय क्षेत्र में से एफआईआर दे किंतु कौनसी पदक्षेप नि से क्षोभ प्रकाश करण पूर्व जो चोरी होता ता चोर एपर्त धरा पड़ी ना वर्तमान समय 6 मास पर जिते चोरी होदिष्ट भाव में से ही सामान चोर जो मैंने 6 मास तले चोरी करते से आसी चोरी कर अलग कौन चोर आसी चोरी कर बड़ प्रश्न हूँ द्वितीय गुरुत्वपूर्ण कथा हूँ जो सरकारी क्वार्टर गुड़िक रही लंबा लाइन हो सरकारी क्वार्टर सरकारी क्वार्टर रही लंबा धाड़ी लगी सरकारी क्वार्टर किंतु ता भितरे केंभले भाबरे सकाळु सकाळु चोरी होई छी जेतबेले स्कूल को पिलांको छाडीबा को जाई छंती व्यवसायी जनक तांकर पत्नी ऑफिस को चली जाई छंती सेही समय रे घरे के नथिबा समय रे घरे पसी 6.5 लाख टंकार सुनागणा लुटि नै छंती दुर्वृत्त तेबे पुलिस को आहुरी कडाकडी पाट्रोलिंग करिपार वर्तमान समय रे आवश्यकता रहउछि। बहुत बहुत धन्यवाद आपनको तमाम आलोचना पे हमसे आलोचना करले हम प्रतिनिधि सुमजित सिन्हा।